आज इवनिंग रे बुलिବାକୁ ଯାଇଥିଲି ଦେଖିଲି ସେଠି କିଛି ପ୍ରୋଗ୍ରାମ ଚାଲିଥିଲା ଦେଖିଲି ସେଠି ସବୁ ଦୃଷ୍ଟିହୀନ ଗୀତ ଗାଉଛନ୍ତି ଖାଲି ଗୀତ ଗାଉନାହାନ୍ତି ବାଜା ବି ବଜାଉଥିଲେ ଦୁନିଆଟା କେବେ ଦେଖି ନାହାନ୍ତି ବିଶ୍ୱାସ କରିବେନି ସେଠି ଜଣେ କେସିଓ ବଜାଉଥିଲା ହାତ ଗୋଡ଼ ଭଲ ଥାଏ ବି ଭଲ ଭଲ ଲୋକ ବଜାଇ ପାରିବେନି ଏହାକୁ ଆଖି ନଥିଲେ କ'ଣ ହେଲା ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି ନଥିଲେ କିଏ ବି ଏମିତି ଏତେ ଭଲ ଗୀତ ଗାଇପାରିବ। ସେଇଠି ଠିଆ ଉଠିକି 2 ଘଣ୍ଟା କେମିତି ପଳେଇଲା ମୁଁ ଜାଣି ବି ପାରିଲି ନାହିଁ। ଆଉ ଏମାନେ ଫ୍ରିରେ ଆସିଛନ୍ତି ଏମାନଙ୍କୁ କିଏ ପଇସା ଦେଇ ଡାକି ନାହାନ୍ତି ସେମାନେ ଯାହା ଯେତେ ଦେଲେ ସେମାନେ ନେଉଥିଲେ। ଭଜନ ଅମୃତ ସମର୍ପଣ ଦୃଷ୍ଟିହୀନ ଗ୍ରୁପ ଯଦି କୌଣସି ଆପଣ ଗଣେଶ ପୂଜା ସରସ୍ୱତୀ ପୂଜା ବର୍ଥଡେ କୌଣସି ବି ଫେଷ୍ଟିଭାଲ କରୁଛନ୍ତି ତ ଏମାନଙ୍କର ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଖାଲି ଓଡ଼ିଆ ଗୀତ ନୁହେଁ ସମ୍ବଲପୁରୀ ଗୀତ ବି ଏମାନେ ବହୁତ